ସ୍ୱାଗତମ୍ ବାବା ମଠକେ। ଆଜି ଆଜି ମନ ଯାଉଛେ ବୁଲି ବାବା ମଠକେ। ଇଏ ହେଉଛନ୍ ଆମର ବାବା। ଆମେ ଦେଖମା ମଠରେ କାଣା କାଣା ଅଛେ। ଇଏ ହେଉଛି ବାବାମାନେ ଏଠି ରେଷ୍ଟ ନିଅନ୍ତି। ତାଙ୍କର ହେଉଛି ବିଶ୍ରାମାଳୟ। ଦେଖୁନ୍ ବହୁତ ବଢ଼ିଆ ହିସାବରେ କରାହେଇଛି। ପୁରା ସବୁଜିମାରେ ଭରପୁର। ବିଭିନ୍ନ ପ୍ରକାର ଗଛ, ଫଳ ଗଛ। ଇଏ ଗୋଟେ ବାବା ଆସୁଛନ୍ତି ଦେଖ। ଏଇଟା ହେଉଛି ବାବାମାନଙ୍କର ଯେନ ଗାଧା ପାଧା କରନ୍ତି। ବହୁତ ବଢ଼ିଆ ସବୁଜିମାରେ ଅଛେ। ବହୁତ ଭଲ ଲାଗ୍ସି ବୁଲି କଲେ। ପୁରା ପ୍ରାକୃତିକ ପରିବେଶ ଭିତରେ ବାବା ମଠଟା ଅବସ୍ଥିତ ଅଛେ। ଦେଖୁନ୍ ବହୁତ ବଢ଼ିଆ ଗଛ ଲତା, ଆମ୍ବ ଗଛ, ଲେମ୍ବୁ ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ଫଲମୂଲରେ ଭରପୁର ଅଛେ। ତ ଆମେ ଯେତେବେଲେ ଆସ୍ମା ବୁଲି ବୁଲାକି ଯିମା। ବହୁତ ବଢ଼ିଆ ବଡ଼ ବରଗଛଟି ବି ଅଛେ। ବାବା ବର୍ତ୍ତମାନ ବାହାରୁଛନ୍ ଗାଁ ଭିତରକେ ଟିକେ ବୁଲାବୁଲି କରବାର୍ ଲାଗି। ଇହାଦେ ଦେଖ ବାବାମାନଙ୍କର ଦ୍ୱାରା କରାହେଇଥିବା କଦଳୀ ଚାଷ। ଇଆଡ଼େ ଅଛି ଆମର ଲଙ୍କା ମିର୍ଚା ଚାଷ। ବହୁତ ବଢ଼ିଆ ହିସାବରେ ଚାଷ କରାହେଇଛେ। ତାପରେ ବାବାଙ୍କର ଅଛେ ଯେନ ହୋମ ଯଜ୍ଞ କରନ୍ତି, ଧନୀ ମନ୍ଦିର କହନ୍ତି। ଦେଖମା ବହୁତ ବଢ଼ିଆ ସୁନ୍ଦର ହିସାବରେ ଗଢ଼ା ହେଇଛେ। ପୁରା ରଙ୍ଗୀନ ହିସାବରେ। ପୁରା କଲରଫୁଲ୍ ଅଛେ। ତ ଆମେ କେବେ ବି ଆସିଲେ ବୁଲିକିନ୍ଦ୍ରି ବାବାଙ୍କର ମଠ ଆଡ଼େ ଟିକେ ବୁଲ୍ମା, ଧନୀ ମନ୍ଦିର ଆଡ଼େ ଟିକେ କିନିର୍ମା, ଦେଖ୍ମା। ବହୁତ ବଢ଼ିଆ ହିସାବରେ ଅଛେ। ମନ ଟିକେ ଫୁର୍ତ୍ତି ଲାଗ୍ବା। ଆରାମସେ ବୁଲାବୁଲି କର୍ମା। ଏଇଟା ହେଉଛି ବାବାଙ୍କର ମନ୍ଦିର। ଚାରିଆଡ଼େ ପୁରା ବିଭିନ୍ନ ପ୍ରକାର କଥାବାର୍ତ୍ତା ଲେଖା ହେଇଛେ। ବିଭିନ୍ନ କୋଟେସନ୍ ଗୁଡ଼ାକ ଅଛେ। ବିଭିନ୍ନ ଶିକ୍ଷଣୀୟ ଜିନିଷ ଲେଖା ହେଇଛେ। ବହୁତ ବଢ଼ିଆ ଅଛେ। ଦେଖ୍ବାର୍କେ ବହୁତ ମନ ମୁଗ୍ଧ କରେ। ତ ଆମେ ଯେବେ ବି ଆସ୍ମା ମଠ ଆଡ଼ିକେ ଟିକେ ବୁଲାବୁଲି କରି ଦେଖ୍ମା। ଏଇଟା ହେଉଛି ମେନ୍ ବିଭିନ୍ନ କଥା ଲେଖା ହେଇଛେ ମନ୍ଦିର କାନ୍ଥରେ। ଆମେ ଜାନ୍ମା, ଦେଖ୍ମା। ଏଇଟା ହେଉଛି ବାବାଙ୍କର ମେନ୍ ଗେଟ୍, ମୁଖ୍ୟ ଦ୍ୱାର ଧନୀ ମନ୍ଦିର। ଏନ୍ତା ବଢ଼ିଆ ବଢ଼ିଆ କଥା ମାନେ ଲେଖା ହେଇଛେ। ବହୁତ ବଢ଼ିଆ ହିସାବରେ ଅଛେ। ସବୁଜିମାରେ ଭରପୁର ଅଛେ ପୁରା। ପରିବେଶଟା ବହୁତ ବଢ଼ିଆ ଅଛେ ଦେଖ୍ବାର୍କେ। ସବୁଆଡ଼େ ଚାଷବାସ ହେଇକିରି ପନିପରିବା ଚାଷ ବି ବହୁତ ବଢ଼ିଆ କରିଛନ୍ ବାବାମାନେ। ଚାରିଆଡ଼େ ପୁରା ସବୁଜିମାରେ ଭରପୁର ପ୍ରାକୃତିକ ପରିବେଶରେ ବହୁତ ବଢ଼ିଆ ମନ ଶାନ୍ତି ଲାଗୁଛେ। ଯେବେ ବି ଆସିଲେ ବୁଲି ମନ୍ଦିର ଆଡ଼ିକେ, ବାବାଙ୍କର ମଠର ଆଡ଼ିକେ, ଆଶ୍ରମ ଆଡ଼ିକେ ଆସିବେ। ଧନୀ ମନ୍ଦିର ସବୁଆଡ଼େ ବୁଲାବୁଲି କରିବେ। ବହୁତ ବଢ଼ିଆ ବଢ଼ିଆ ବରଗଛ ବି 2-3ଟା ଅଛେ। ସବୁଆଡ଼େ ମସ୍ତ ଚାଷବାସ ହେଇଛେ।
ସବୁଜିମାରେ ଭରପୁର ଅଛି ପୁରା। ଇଏ ହେଉଛନ୍ତି ବାବା।